ଛତ୍ରପୁର ସହର। ମା ରାମାୟଣ ମାଙ୍କ ଯାତ୍ରାକୁ ନେଇ ଏବେ ଉଠୁଛି ପଡ଼ୁଛି ଛତ୍ରପୁର ସହର। ପ୍ରତିଦିନ ସନ୍ଧ୍ୟାରେ ମାଙ୍କ ଘଟ ସହରରେ ଗଳିକନ୍ଦି ପରିକ୍ରମା କରିଥାଏ। ମାଙ୍କ ସମ୍ମୁଖରେ କାଳୀ ପ୍ରତିମା ରଣପା କାଳୀ ଯାଉଥିଲା ବେଳେ ବିଭିନ୍ନ ଦେବାଦେବୀଙ୍କ ବେଶଧାରୀଙ୍କ ନୃତ୍ୟ କରାଯାଇଥାଏ। ମଧ୍ୟାହ୍ନରେ ଅନ୍ନଭୋଗ ଓ ଅପରାହ୍ନ ଚାରିଟାରେ ମଣ୍ଡାପିଠା ଭୋଗ କରି ଲାଗି କରାଯାଇଥାଏ। ସନ୍ଧ୍ୟାରେ ଦେବୀଙ୍କୁ ଅସ୍ଥାୟୀ ମଣ୍ଡପରେ ବିଭିନ୍ନ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥାଏ। ଆଳତୀ ଶେଷ ହେବା ପରେ ମା ବାହାରିଥାନ୍ତି ସହର ପରିକ୍ରମାରେ। ସହର ପରିକ୍ରମା ସାରି ଫେରିବା ପରେ ମା ଅନ୍ନଭୋଗ କରାଯାଇଥାଏ। ସେପଟେ ମାଙ୍କ ଯାତ୍ରା କିଭଳି ଶୃଙ୍ଖଳାର ସହିତ ହେବ ସେ ନେଇ ଯାତ୍ରା ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁଲିସ ପ୍ରଶାସନ ସହ ଜିଲ୍ଲା ପ୍ରଶାସନ ଓ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହଯୋଗରେ ଯାତ୍ରା ପରିଚାଳିତ ହେଉଥିବା କହିଛନ୍ତି ଯାତ୍ରା ପରିଚାଳନା କମିଟିର ସଭାପତି। ଗତ 2 ବର୍ଷ ହେଲା ଆପଣମାନେ ଜାଣିଛନ୍ତି ଯେ କୋଭିଡ୍ କାରଣରୁ ସବୁ ଜିନିଷ ବନ୍ଦ ଥିଲା। ଆଉ ମାଆଙ୍କ ଯାତ୍ରା ବି ହେବାର ଥିଲା 2020ରେ, କିନ୍ତୁ ବନ୍ଦ ହୋଇଯାଇଥିଲା କୋଭିଡ୍ କାରଣ ଯୋଗୁଁ। ଲୋକମାନଙ୍କ ଭିତରେ ଭାରି ନିରାଶ ହୋଇଥିଲେ ଲୋକ ଯେ କ'ଣ ପାଇଁ ଏମିତି ହେଲା, କିନ୍ତୁ ଏବେ ଲୋକମାନେ ଭାରି ଖୁସି ଅଛନ୍ତି। ଏ ବର୍ଷ କୋଭିଡ୍ ଯାହା ହଉ ଆମ ଜୀବନରୁ ପଳେଇଗଲା, ଅଲମୋଷ୍ଟ ପଳେଇଗଲା। ଆଉ ସବୁ ସହରବାସୀମାନେ ବି ବେଶୀ ଖୁସିରେ ଅଛନ୍ତି ଯେ ମାଆ ଆସୁଛନ୍ତି, ମାଆ ଆସୁଛନ୍ତି। ଗତ 2 ବର୍ଷ ହେଲା କରୋନା ଯୋଗୁଁ କୌଣସି ଯାତ୍ରା ଅନୁଷ୍ଠିତ ହୋଇନଥିଲା। 2 ବର୍ଷ ପରେ ମାଆଙ୍କ ଯାତ୍ରା ହେଉଥିବା ଯୋଗୁଁ ସବୁ ଭକ୍ତମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସକାଳ ସମୟଠାରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ମାଆଙ୍କୁ ଦର୍ଶନ କରିବା ନିମନ୍ତେ ଅସ୍ଥାୟୀ ପୀଠରେ ଲାଗୁଛି ଭକ୍ତଙ୍କ ଭିଡ଼। ବହୁ ମାନସିକଧାରୀମାନେ ବିଭିନ୍ନ ବେଶରେ ସଜ୍ଜିତ ହୋଇ ମାଆଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଥାନ୍ତି। ଆମେ ମାଆଙ୍କୁ ପ୍ରାର୍ଥନା ଜଣାଉଛୁ ଯେ ସେ ଜଗତଜନନୀ କରୁଣାମୟୀ ଆମ ସମସ୍ତଙ୍କର ମଙ୍ଗଳ କରିବା ସହିତ ଏ ଜିଲ୍ଲାବାସୀଙ୍କର ସମସ୍ତଙ୍କ ଜଗତର କଲ୍ୟାଣ କରନ୍ତୁ। ଆମକୁ ସେତିକି ସୌଭାଗ୍ୟ ପ୍ରଦାନ କରନ୍ତୁ ଯେମିତି ସବୁ ବର୍ଷ ମାଆଙ୍କୁ ଆମେ ଆବାହନ କରିପାରିବୁ। ତ 2 ବର୍ଷ ଆମର ତ ହେଇପାରିନଥିଲା, ମାଆଙ୍କ ଯାତ୍ରା ହେଇପାରିନଥିଲା, ଏଇ କୋଭିଡ଼ ପାଇଁ ହେଇପାରିନଥିଲା। ତ ଏ ବର୍ଷ ପୁଣି ଆରମ୍ଭ ହେଇଛି, ତେଣୁକରି ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଆମର ଏ ଅଞ୍ଚଳର ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖ ସମୃଦ୍ଧି ସବୁ ଦିଅନ୍ତୁ। ଆଉ ବାକି ସମସ୍ତଙ୍କ ସାଙ୍ଗରେ ଦେଖା ହେଲା, ବହୁତ ଖୁସି ଲାଗୁଛି। 6 ତାରିଖରୁ ମାଆଙ୍କ ଯାତ୍ରା ଆରମ୍ଭ ହୋଇଥିଲା ବେଳେ ଆସନ୍ତାକାଲି ମାଆଙ୍କ ଯାତ୍ରା ଶେଷ ହେବ। ମାଆଙ୍କୁ ଦର୍ଶନ କରିବା ଏବଂ ଯାତ୍ରାରେ ସାମିଲ ହେବା ପାଇଁ କେବଳ ଛତ୍ରପୁର ନୁହେଁ ବରଂ ଜିଲ୍ଲା ଓ ଜିଲ୍ଲା ବାହାରରୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି ଛତ୍ରପୁର ସହରରେ। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ସହ ଅଶୋକ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।